हेलो फ्रेंड्स नमस्कार। तो फ्रेंड्स देखंतु ओडिशा रेलवे तरफ एक बहुत बड़ नियुक्ति आसी अच्छी एथिरे हजार प्लस पोस्ट पे वैकेंसी रहिबो एथिरे ओडिशा पे पोस्ट होई पिला माने ऑल इंडिया पे एथिरे 50,000 पाखा पाखी वैकेंसी रहिबो ओडिशा पे एथिरे हजार रो भी अधिक पोस्ट पे वैकेंसी रहिछि। जदि आपनकर क्वालिफिकेशन केवल दशम भी पास थिबो तबे एथिरे अप्लाई करि परिबे। एथिरे डिफरेंट टाइप रो पोस्ट रहिबो। सबुठारु बड़ कथा या जे आपन माने निज मोबाइल रे भी पोस्ट अप्लाई करि परिबे कारण एथिपाई ऑनलाइन एप्लीकेशन प्रोसेस रहुची निज घरे बसी ही मोबाइल रे अप्लाई करि परिबे। फ्रेंड्स आपण माने किपरि निज घरे बसी अप्लाई करिबे अप्लाई करिवार फुल प्रोसेस टी म आपनको ए वीडियो माध्यम रे जणाईबी। जदि आपण माने अप्लाई करिबा पई इच्छा रखुचंती तेबे वीडियो टी को शेष पर्यंत देखि नियंतु। चालंतु प्रथमे आलोचना करिनेबा जे कोण रहिचार ऑफिशियल नोटिफिकेशन टी। फ्रेंड्स जदि आपण माने निज जिल्ला रासुथिबा एई भली नुवा नुवा सरकारी जॉब रो न्यूज पाया पई चाहुचंती तेबे आम चैनल को सब्सक्राइब करनी एवं वीडियो को भी गोटे लाइक कर दिंतु। फ्रेंड्स देखंतु ए नोटिफिकेशन टी रेलवे रिक्वायरमेंट बोर्ड बा आरआरबी तरफ ही ए नोटिफिकेशन टी जारी होई छी। एवं अप्लाई करेंगे एथिरे ऑल इंडिया पोस्ट होई छी आम ईस्ट कोस्ट रीजन पर वैकेंसी रहिबो बा ओडिशा पर पोस्ट होई छी। ओडिशा रा पिला भी पोस्ट अप्लाई करेंगे आमर ओडिशा ईस्ट कोस्ट रेलवे डिविजन भी वैकेंसी रही छी आपण माने अप्लाई करेंगे। देखंतु केते पोस्ट होई छी युवा मानक पय केते पोस्ट होइबो एससी मानक पय केते पोस्ट होइबो एसटी मानक पय केते पोस्ट होइबो थारा समस्त इन्फॉर्मेशन म आपनको वीडियो माध्यम रे जणाइबी त शेष पर्यंत देखि नियंतु। देखंतु जेंडर टी भी बोथ मेल एंड फीमेल रहि छि उभय पुरुष एवं महिला प्रार्थी माने भी पोस्ट अप्लाई करि परिबे। जदि आमे सैलरी कथा कहिबा तबे 19,900 रु आरंभ होई 63,200 पर्यंत एथिने मंथली सैलरी बा दरमा रहिबो। देखंतु जॉब पोस्टिंग पिला माने एथिरे डिविजन वाइज जॉब पोस्टिंग रही छि। जदि आपण माने ईस्ट कोस्ट रीजन रे अप्लाई करुछंती तो ओडिशा भुवनेश्वर रे पोस्टिंग रहिबो ओडिशा भितर पोस्टिंग रहिबो। जदि आपण माने अन्यन कोनसी डिविजन रे अप्लाई करिवे तो से अनुसार पोस्टिंग रहिबो। एथिरे मेंशन भी करा जाय छि जे आपण माने केउ डिविजन रे अप्लाई करले आपणकर पोस्टिंग टी केउटी रहिबो। जदि आपण माने अप्लाई करिवे से अनुसार ही पोस्टिंग टी पाइबे। म आपणकु वीडियो रे भी फुल डिटेल्स कहि देबी से अनुसार आपण माने अप्लाई भी करिवे। यहा पर जे पोस्ट नेम तो पिला माने देखंतु एथिरे दुई प्रकार पोस्ट होई छि। प्रथमते एथिरे एएलबी पे पोस्ट होई छि बा असिस्टेंट लोको पायलट पे वैकेंसी रहिबो। यहा पर आपनकर ग्रुप डी पोस्ट पे वैकेंसी रहि छि। देखंतु ग्रुप डी रे केउ केउ प्रकार पोस्ट होई छि तार लिस्ट भी जणाइबी ऑफिशियल नोटिफिकेशन रिलीज होई छि। यहा पर छि एजुकेशन क्वालिफिकेशन तो पिला माने देखंतु जदि आपनकर क्वालिफिकेशन केवल मैट्रिक पास थिबो किबा मैट्रिक सहित डिप्लोमा थिबो किबा आईटीआई थिबो किबा बीटेक थिबो किबा प्लस टू थिबो तबे बेथरे अप्लाई करि परिबे। जदि आपनकर मिनिमम 10th पास थिले भी पोस्ट अप्लाई करि परिबे। ग्रुप डी पोस्ट रे मैट्रिक पास करते अप्लाई करेंगे। जदि आपंकर किसी टेक्निकल सर्टिफिकेट कि अप्रेंटिस सर्टिफिकेट कि डिप्लोमा कि आईटीआई कि आपरे जहाँ भी टेक्निकल सर्टिफिकेट थी तो आपने लोको पायलट पोस्ट भी अप्लाई करेंगे। फ्रेंड्स देखो जो ग्रुप डी पोस्ट होती रेलवे ग्रुप डी आपंकर पोस्ट आसो से विषय भी जाणिनियंतु। प्रथम तो ये हेल्पर पर वैकेंसी रही है। ग्रुप डी अंडर आपंकर हेल्पर पोस्ट आसो हॉस्पिटल अटेंडेंट पर वैकेंसी रही है। यह पर आपंकर पॉइंट्समैन पर वैकेंसी रही है। पॉइंट्स पेन पर आपनकर असिस्टेंट पॉइंट्समैन पर वैकेंसी रहिबो। यहाँ पर आपनकर ट्रैक मेंटेनर पर पोस्ट होई छी जहाँकि आपने ट्रैक रे बा फील्ड रे वर्क करिवे। यहाँ पर आपनकर गेटमैन पर वैकेंसी रहिबो। तो एही भाबे डिफरेंट टाइप रो पोस्ट होई छी। तो जदि आपने ग्रुप डी रे पोस्टिंग पाउछंती तो एही प्रकार पोस्ट रे सिलेक्शन पाई परबे। देखंतु ग्रुप डी रे अप्लाई कला समय रे आपनकु प्रेफरेंस रे को ऑप्शन आसीबो। प्रेफरेंस रे आपन माने एही पोस्ट भितरु जे कोनोसी भी पोस्ट को चूज करि परबे। सबुठ जो भल पोस्ट होती आपंकर पॉइंट स्पिन पोस्ट रोज कितु ये वैकेंसी कम रही है। जो ट्रैक मेंटेनेंस रही है आपंकर अधिक वैकेंसी रही है। जॉब भी ठीक ठाक पोस्टिंग टी आपंकर फील्ड रे वर्क करवाक पड़ो। जो पॉइंट स्पिन रही आपंकर जहाँकि आपंकर मध्यवर्ती स्थान में देखो पॉइंट स्पिन आपंकर कम टी वैकेंसी रही है कितु यह एक भल पोस्ट रही है। तो जापरेंगे ग्रुप डी आपंकर क्यों क्यों पोस्ट आसो से अनुसार आपने अप्लाई करेंगे। फ्रेंड्स एथिरे जो ग्रुप डी एवं असिस्टेंट लोको पायलट वैकेंसी रही है टोटल केते पोस्ट होची ऑल इंडिया पई एवं आम ओडिशा पई केते पोस्ट होची से विषय भी जाणिनियंतु। देखंतु ये होची ऑफिशियल पीडीएफ जहाँकि ऑफिशियल तरफ रिलीज होची। देखंतु ये जो पीडीएफ होची असिस्टेंट लोको पायलट पई बा एएलपी पई देखंतु एएलपी एवं ग्रुप डी मिसी आपनकर पाखापाखी 50,000 सॉरी फ्रेंड्स आपनकर 50,000 पाखापाखी वैकेंसी रहीची। सेतिमधुरु एएलपी पई आपनकर 5,600 पोस्ट होची। देखंतु ग्रुप डी पई केते पोस्ट होची तार अपडेट आसी नै किंतु आपनकर एथिरे 45,000 पोस्ट ग्रुप डी पाई वैकेंसी रहिबो किंतु असिस्टेंट लोको पायलट रो वैकेंसी लिस्ट आसी जाय छी। मु आपनको देखाय दउ छी जे ऑल इंडिया पाई केते रही छी एवं आम ओडिशा पाई केते पोस्ट रहिबो। देखंतु ए लिंक आपनको पीडीएफ लिंक टी वीडियो डिस्क्रिप्शन में मिलि जइबो तो चेक करि नेबे। मु आपनको वीडियो शेष रे भी कहि देबी तो डायरेक्ट आपन माने 17 नंबर पेज को विजिट करिवे।
ପିଲାମାନେ ଦେଖନ୍ତୁ ଆପଣମାନେ 17 ପେଜ୍କୁ ଭିଜିଟ୍ କଲା ପରେ ଆପଣଙ୍କୁ ଏଇ ପୋଷ୍ଟର ଡିଟେଲ୍ସ ଦେଖିବାକୁ ମିଳିବ। ଦେଖିପାରୁଥିବେ କେଉଁ ରିଜନ୍ ବା କେଉଁ ଡିଭିଜନ୍ରେ କେତେ ପୋଷ୍ଟ ହୋଇଛି, ସେଇ ଡିଭିଜନ୍ର ନେମ୍ ଗୁଡ଼ିକ ଆପଣଙ୍କୁ ପ୍ରଥମେ ଦେଖିବାକୁ ମିଳିବ। ଦେଖିପାରୁଥିବେ କ୍ୟାଟେଗୋରି ଅଛି ଭ୍ୟାକେନ୍ସି ଲିଷ୍ଟ। ତ ଦେଖନ୍ତୁ ଆମ ଓଡ଼ିଶାର ବା ଭୁବନେଶ୍ୱର ନେମ୍ କେଉଁଠି ଅଛି। ଦେଖିପାରୁଥିବେ ଇଷ୍ଟ କୋଷ୍ଟ ରେଲୱେ ଡିଭିଜନ୍ରେ ଆପଣ ଆମର ଓଡ଼ିଶା ଆସୁଛି, ଭୁବନେଶ୍ୱର ଆସିବ। ତ ଦେଖନ୍ତୁ ଏଥିରେ ଆପଣଙ୍କର ଟୋଟାଲ୍ ରହିଛି 280। ଯେଉଁ 280 ପୋଷ୍ଟ କେଉଁ ଦେଖନ୍ତୁ କେଉଁ ପୋଷ୍ଟ ପାଇଁ ନା ଆସିଷ୍ଟାଣ୍ଟ ଲୋକ ପାଇଲଟ ପାଇଁ। ଦେଖନ୍ତୁ ଗ୍ରୁପ୍ ଡି ପାଇଁ ତ ଅଲଗା ଭ୍ୟାକେନ୍ସି ରହିଛି, ତା'ର ଲିଷ୍ଟ ଆସିନି। ଏବେ କେବଳ ଯେଉଁ ଆସିଷ୍ଟାଣ୍ଟ ଲୋକ ପାଇଲଟର ଭ୍ୟାକେନ୍ସି ଲିଷ୍ଟ ଆସିଛି ସେଥିମଧ୍ୟରୁ 280 ପୋଷ୍ଟ ଆପଣଙ୍କର ଓଡ଼ିଶା ବା ଭୁବନେଶ୍ୱର ପାଇଁ ରହିଛି ଇଷ୍ଟ କୋଷ୍ଟ ରେଲୱେ ରିଜନ୍ରେ। ଦେଖନ୍ତୁ ଏଥିରେ ଯେଉଁ ଆପଣଙ୍କର ପୋଷ୍ଟ ହୋଇଛି 104 ପୋଷ୍ଟ ହେଉଛି ଜେନେରାଲ୍ମାନଙ୍କ ପାଇଁ, ୟୁଆର୍ମାନଙ୍କ ପାଇଁ। ଏହାପରେ ସେକେଣ୍ଡ ଆପଣଙ୍କର ଏସ୍ସିମାନଙ୍କ ପାଇଁ ପୋଷ୍ଟ ହୋଇଛି, କେତୋଟି ପୋଷ୍ଟ ହୋଇଛି ନା 42 ପୋଷ୍ଟ ହୋଇଛି, 42 ପୋଷ୍ଟ। ଏସ୍ଟିମାନଙ୍କ ପାଇଁ ଏଥିରେ 51 ପୋଷ୍ଟ ହୋଇଛି। ଅଦର ବ୍ୟାକ୍ୱାର୍ଡ଼ କ୍ଲାସ୍ ବା ଓବିସିମାନଙ୍କ ପାଇଁ ଏଥିରେ 65 ପୋଷ୍ଟ ହୋଇଛି। ଏହାପରେ ଯେ ଆପଣଙ୍କର ଇକୋନୋମିକାଲ୍ ୱିକର୍ ସେକ୍ସନ୍ ବା ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଏଥିରେ 18 ପୋଷ୍ଟ ହୋଇଛି। ଯଦି ଆପଣଙ୍କର ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ଥିବ ତ ଆପଣମାନେ ଇଡବ୍ଲ୍ୟୁଏସ୍ ବି ଆପ୍ଲାଏ କରିପାରିବେ। ଏ ଛଡ଼ା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଭ୍ୟାକେନ୍ସି ରହିଛି। ତ ମୋଟ ଆପଣଙ୍କର ଏଥିରେ 280 ପୋଷ୍ଟ ରହିବ। ତ ଜାଣିପାରିଲେ ଓଡ଼ିଶା ପାଇଁ କେତେ ପୋଷ୍ଟ ହୋଇଛି ଆସିଷ୍ଟାଣ୍ଟ ଲୋକ ପାଇଲଟ୍ରେ, ସେ ଅନୁସାରେ ଆପ୍ଲାଏ କରିବେ। ଦେଖି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣଙ୍କୁ ଅନ୍ୟ ଏକ ଇନଫର୍ମେସନ୍ ଦେଉଛି। କେବଳ ଏହା ନୁହେଁ ଯେ ଆପଣମାନେ କେବଳ ଭୁବନେଶ୍ୱର ଆପ୍ଲାଏ କରିପାରିବେ, ଆପଣ ଚାହିଁଲେ ଅହମ୍ମଦାବାଦ ରିଜନ୍ରେ ଆପ୍ଲାଏ କରିପାରିବେ ବା ୱେଷ୍ଟର୍ଣ୍ଣ ରିଜନ୍ରେ ଆପ୍ଲାଏ କରିପାରିବେ, ଆପଣମାନେ ଚାହିଁଲେ ଯେକୌଣସି ରିଜନ୍ରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଥିରେ ସବୁଠୁ ଭ୍ୟାକେନ୍ସି କେଉଁ ରିଜନ୍ରେ ଅଧିକା ଅଛି, ତ ଚେକ୍ କରିବେ କେଉଁ ରିଜନ୍ରେ ଅଧିକା ଅଛି। ଏଥିରେ ପାଖାପାଖି ଦେଖିପାରୁଥିବେ ବିଳାସପୁର ଯେଉଁ ରିଜନ୍ ରହିଛି ଏଥିରେ ଆପଣଙ୍କର ଅଧିକ ଭ୍ୟାକେନ୍ସି ରହିବ। ଦେଖିପାରୁଥିବେ ବିଳାସପୁର ରିଜନ୍ରେ ଆପଣଙ୍କର 500+ ପୋଷ୍ଟ ରହିଛି, ଆପଣମାନେ ଚାହିଁଲେ ସେ ରିଜନ୍ରେ ବି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଓଡ଼ିଶା ଭିତରେ ପୋଷ୍ଟିଂ ପାଇବା ପାଇଁ ଚାହୁଁଛନ୍ତି ତ ଯେଉଁ ରହିଛି ଭୁବନେଶ୍ୱର ବା ଇଷ୍ଟ କୋଷ୍ଟ ରିଜନ୍ରେ ଆପଣମାନେ ଆପ୍ଲାଏ କରିବେ। ଯଦି ଆପଣମାନେ କେବଳ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଅଲ୍ ଇଣ୍ଡିଆର ଯେଉଁଠି ବି ଚାହୁଁ ହେଲେ ବି ଚଳିବ ଯଦି ଆପଣଙ୍କୁ, ତ ଅନ୍ୟ କୌଣସି ରିଜନ୍ ବି ଆପ୍ଲାଏ କରିପାରିବେ। ତ ଜାଣିପାରିଲେ କେଉଁ ରିଜନ୍ରେ କେତେ ଭ୍ୟାକେନ୍ସି ଅଛି, ସେ ଅନୁସାରେ ଆପଣମାନେ ପ୍ରିଫରେନ୍ସ ଦେବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଯେ କେତେ ଭ୍ୟାକେନ୍ସି ରହିଛି ଏବଂ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି। ଏହାପରେ ଦେଖିନିଅନ୍ତୁ ଏଥିପାଇଁ ଏଜ୍ ବା ବୟସ ସୀମା କ'ଣ ରହିଛି, କାରଣ ଏଜ୍ ହେଉଛି ଏକ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଏଜ୍ ହେଉନଥିବ ତ ଆପ୍ଲାଏ କରିପାରିବେ ନାହିଁ। ତ ଥରେ ଏଜ୍ ବି ଦେଖିନିଅନ୍ତୁ। ଦେଖନ୍ତୁ ପିଲାମାନେ, ଯେଉଁ ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ରହିବ। ଯଦି ଆପଣଙ୍କୁ 18 ବୟସ ହୋଇଯାଉଥିବ, ଯେଉଁ ଆର୍ଆର୍ବି ନୋଟିଫିକେସନ୍ ଆସିଛି ସେ ନୋଟିଫିକେସନ୍ ଅନୁସାରେ ଆପଣଙ୍କୁ ଯଦି 18 ହୋଇଯାଉଥିବ ବା ଯଦି ଆଜିଠାରୁ 18 ବୟସ ହୋଇଯାଉଥିବ ତ ଆପ୍ଲାଏ କରିପାରିବେ। ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30 ବୟସ ରହିଛି, 30 ପିଲାମାନେ ବି ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ ଯେଉଁ ଏଜ୍ ହେଉଛି, ଏ ହେଉଛି ଜେନେରାଲ୍ ବର୍ଗର ପିଲାମାନଙ୍କ ପାଇଁ। ଯଦି ଆପଣଙ୍କର ଓବିସି, ଏସ୍ସି, ଏସ୍ଟି, ESM ସରି ଫ୍ରେଣ୍ଡସ୍, ଡ୍ରାଇଭିଂ ମିଷ୍ଟେକ୍ ଅଛି, ESM ବା ଏକ୍ ସର୍ଭିସମ୍ୟାନ୍ ଯଦି ଆପଣଙ୍କର କ୍ୟାଟେଗୋରି ହୋଇଥିବ ତ ସେହି ଅନୁସାରେ ଆପଣଙ୍କୁ ଏଇ ସୁବିଧା ବି ମିଳିପାରିବ। ଏହାପରେ ଯେ ସିଲେକ୍ସନ୍ ପ୍ରୋସେସ୍, ପିଲାମାନେ ଦେଖନ୍ତୁ ଏଥିରେ 4 ଷ୍ଟେପ୍ ରହିଛି, CBT 1, CBT 2, ଏହାପରେ ଆପଣଙ୍କର ଡିଟେଲ୍ ମେଡ଼ିକାଲ୍ ଏକ୍ଜାମିନେସନ୍ ବା DME ରହିଛି, ଶେଷ ପର୍ଯ୍ୟାୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। କମ୍ପ୍ୟୁଟର ଟେଷ୍ଟ ହୋଇଛି ବା କମ୍ପ୍ୟୁଟର ମାଧ୍ୟମରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ରିଟର୍ନ ଏକ୍ଜାମ୍, 2 ଷ୍ଟେପ୍ ରହିଛି। ଏହାପରେ ଡିଟେଲ୍ ମେଡ଼ିକାଲ୍ ଏକ୍ଜାମିନେସନ୍ ବା ଆପଣଙ୍କର ଏକ୍ଜାମିନେସନ୍ ରହିଛି ମେଡ଼ିକାଲ୍ରେ, ମେଡ଼ିକାଲ୍ ଏକ୍ଜାମିନେସନ୍, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ ଏହାର ଯେଉଁ ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, ସବୁ ଇନଫର୍ମେସନ୍ ଆପଣଙ୍କୁ PDF ମିଳିଯିବ, କିଛି ବି ଚିନ୍ତା କରିବାର ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ତ ପିଲାମାନେ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ ନା, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନିଅନ୍ତୁ ଯେ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ ତ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି ତ ଏଥିରେ ଯେଉଁ ରିଜେକ୍ସନ୍ ଲିଷ୍ଟ ଆସିବ, ରିଜେକ୍ଟ ଲିଷ୍ଟ, ସେଥିରେ ଆପଣଙ୍କର ଲିଷ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ ଯେ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଅଛି କି ନାହିଁ ଏବଂ ଡେଟ୍ ଅଛି କି ନାହିଁ। ତ ଦେଖିନିଅନ୍ତୁ, ପ୍ରଥମତଃ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ମାଗୁଛି। ଏଥିରେ ଆପଣଙ୍କର ମେଟ୍ରିକ୍, ITI, ଡିପ୍ଲୋମା କିମ୍ବା BTEC, ଏହି ପିଲାମାନେ ଯେହେତୁ ଆପ୍ଲାଏ କରିପାରିବେ ତ ଆପଣଙ୍କର ଏହି ସାର୍ଟିଫିକେଟ୍ ଥିବା ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର FNT ସାର୍ଟିଫିକେଟ୍ ଥିବ ତେବେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଗ୍ରୁପ୍ ଡି ପୋଷ୍ଟ ଆପ୍ଲାଏ କରୁଛନ୍ତି ତ କେବଳ ମେଟ୍ରିକ୍ ହିଁ ଆବଶ୍ୟକ ପଡ଼ିବ। ତ ମେନ୍ସନ୍ ଅଛି ସାର୍ଟିଫିକେଟ୍ ଗୁଡ଼ିକ, ଏହାପରେ ସ୍କାନ୍ ହୋଇଥିବା ଫଟୋ, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ଯେହେତୁ ଏଥିରେ ଡିଫରେଣ୍ଟ କାଷ୍ଟ ଅନୁସାରେ ଆପ୍ଲିକେସନ୍ ଫି ଫ୍ରି ରହିଛି ବା ଆପଣଙ୍କର କମ୍ ରହିଛି, ତ ଆପଣଙ୍କୁ କାଷ୍ଟର PDF ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ର PDF ଫର୍ମାଟ୍। ଏହାପରେ ଆଇଡ଼ି ପ୍ରୁଫ୍ରେ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଦ୍ୱାରା ଆପଣମାନେ ରେଜିଷ୍ଟର କରିବେ। ତ ପିଲାମାନେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଥିବ ତ ଆପ୍ଲାଏ କରିପାରିବେ। ଏହାପରେ ରହିଛି ଆପ୍ଲିକେସନ୍ ମୋଡ଼। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିଛି, ନିଜ ମୋବାଇଲ୍ରେ ବି ଆପ୍ଲାଏ କରିପାରିବେ କିମ୍ବା ଯେକୌଣସି ନେଟ୍ଜନ୍କୁ ଯାଇ ବି ଆପ୍ଲାଏ କରିପାରିବେ। ରିସ୍କ ନ ନେଇ ଆପଣମାନେ ଯେକୌଣସି ନେଟ୍ଜନ୍କୁ ଯାଇ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ନିଜ ମୋବାଇଲ୍ରେ ବି ଆପ୍ଲାଏ କରିପାରିବେ। ଯେହେତୁ ସର୍ଭର ବିଜି ଥିବ, କାରଣ ଏବେ ଷ୍ଟାର୍ଟ ହୋଇଛି 20 ତାରିଖରୁ, ତ ସର୍ଭର ବି ବିଜି ହୋଇପାରେ।
ଦେଖନ୍ତୁ ନୋଟିଫିକେସନ୍ ଲିଙ୍କ୍ ତ ଆପଣଙ୍କୁ ମିଳିଯିବ। ଆପ୍ଲିକେଟ୍ ତ ଷ୍ଟାର୍ଟ ହୋଇସାରିଛି 20 ତାରିଖରୁ, ମିନ୍ସ ଆଜିଠାରୁ ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଆଉ ଡେରି ନକରି ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ୍ ଥିବା ଏ ଗୁଗୁଲ୍ଟିକୁ ଓପେନ୍ କରିବେ। ଓପେନ୍ କଲା ପରେ ଯେଉଁ ସର୍ଚ୍ଚ ବକ୍ସର ଅପ୍ସନ୍ ସୋ ହେଉଥିବ, ତ ସିମ୍ପଲି ଆପଣମାନେ ଏହି ସର୍ଚ୍ଚ ବକ୍ସର ଅପ୍ସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଲେଖିବେ, କ'ଣ ଲେଖିବେ, ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜବ୍ସ, ଦେନ୍ ସ୍ପେସ୍ ଲେଖିବେ ଆଡ଼ା। ତ ପିଲାମାନେ ଦେଖିପାରୁଥିବେ ମୁଁ ଏଠାରେ କ'ଣ ଲେଖିଲି, ତ ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, ଅନ୍ୟ କିଛି ଟାଇପ୍ କରିବେନି। ଆପଣମାନେ ସିମ୍ପଲି ଲେଖିବେ ଓଡ଼ିଶା ଜବ୍ସ ଆଡ଼ା। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପ୍ସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ ସର୍ଚ୍ଚର ଅପ୍ସନ୍ ଉପରେ କ୍ଲିକ୍ କଲାପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜବ୍ସ ଆଡ଼ାର ଏଇ ଅଫିସିଆଲ୍ ସାଇଟ୍ ଆସିଥିବ। ତ ଫ୍ରେଣ୍ଡସ୍, ସିମ୍ପଲି ଆପଣମାନେ ଏହି ଓଡ଼ିଶା ଜବ୍ସ ଆଡ଼ର ସାଇଟ୍ର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ସିମ୍ପଲି କ୍ଲିକ୍ କରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲାପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ ଏଥିରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ଜବ୍ର ଅପ୍ସନ୍ ଗୁଡ଼ିକ ସୋ ହେବ, ଚାହିଁଲେ ଚେକ୍ କରିପାରିବେ। ଯେହେତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରେଲୱେ ବିଷୟରେ କହୁଛି, ତ ସିମ୍ପଲି ଆପଣ ରେଲୱେ ବିଷୟରେ ଆପ୍ଲାଏ କରିବେ। ଏବେ ଦେଖନ୍ତୁ ଆପଣଙ୍କୁ ଏଠାରେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପ୍ସନ୍ ଗୁଡ଼ିକ ସୋ ହେବ, ପ୍ଲସ୍ ଟୁ ପାସ୍ ଜବ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ମେଟ୍ରିକ୍ ପାସ୍ ଜବ୍, ପଞ୍ଚାୟତ ଲେଭେଲ୍ ଜବ୍। ଦେଖନ୍ତୁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ସେକେଣ୍ଡ କଲମ୍ର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ରେଲୱେ ଜବ୍ସର ଏକ ଅପ୍ସନ୍ଟି ସୋ ହେବ। ଦେଖିପାରୁଥିବେ ରେଲୱେ ଜବ୍ସର ଅପ୍ସନ୍ ଅଛି, ତ ସିମ୍ପଲି ଆପଣ ଏ ରେଲୱେ ଜବ୍ସର ଅପ୍ସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲାପରେ ଆପଣଙ୍କୁ ଏଭଳି କିଛି ସୋ ହେବ। ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ ସ୍କ୍ରଲ୍ କଲାପରେ ଆପଣଙ୍କୁ ରେଲୱେ ଗ୍ରୁପ୍ ଡିର ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ଷ୍ଟାର୍ଟ ହୋଇନି ଏବେ, କିନ୍ତୁ RRB ALP ବା ଆପଣଙ୍କୁ ରେଲୱେ ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଲୋକ ପାଇଲଟର ନୋଟିଫିକେସନ୍ଟି ବି ଦେଖିବାକୁ ମିଳିବ। ଏଥିରେ ଆପ୍ଲାଏ କରିବା ଡେଟ୍ ଆଜିଠାରୁ ଷ୍ଟାର୍ଟ ହୋଇସାରିଛି, ଆପଣମାନେ ଏବେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ପ୍ରଥମେ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ବିଷୟରେ ପ୍ରଥମେ କହିବି, ତ ସିମ୍ପଲି ଆପଣମାନେ ଏଇ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, କ୍ଲିକ୍ କଲାପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି, କେତେ ପୋଷ୍ଟ ହୋଇଛି, ଷ୍ଟାର୍ଟ ଡେଟ୍ କେବେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି। ଦେଖନ୍ତୁ ଷ୍ଟାର୍ଟ ଡେଟ୍ ତ ଆଜିର ଷ୍ଟାର୍ଟ ହୋଇଛି ବା 20 ଜାନୁଆରୀରୁ ଷ୍ଟାର୍ଟ ହୋଇଛି, ଲାଷ୍ଟ ଡେଟ୍ ଆପଣଙ୍କର 19 ଫେବୃଆରୀ ବା ଆପଣଙ୍କୁ 1 ମାସର ଟାଇମ୍ ମିଳୁଛି ଏଥିରେ ଆପ୍ଲାଏ କରିବାର। କ୍ୱାଲିଫିକେସନ୍ ତ କହିଛି ମୁଁ ଆପଣଙ୍କୁ, ALP ପାଇଁ ଆପଣଙ୍କର ମେଟ୍ରିକ୍ ସହିତ ଡିପ୍ଲୋମା କିମ୍ବା ITI କିମ୍ବା ଆପଣଙ୍କର ଯଦି କିଛି ଆପ୍ରେଣ୍ଟିସ୍ କିମ୍ବା ଟେକ୍ନିକାଲ୍ ସାର୍ଟିଫିକେଟ୍ ଥିଲେ ଏଥିରେ ଆପ୍ଲାଏ କରିପାରିବେ, ଏଇ ତ ମେନ୍ସନ୍ ଅଛି ମୁଁ ଆପଣଙ୍କୁ କହିଥିଲି। ଏହାପରେ ଦେଖନ୍ତୁ ସିଲାବସ୍ ବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ ସେ ବିଷୟରେ ବି ଲେଖାଯାଇଛି, ଭଲ ଭାବରେ ପଢ଼ିବେ। ଆପ୍ଲିକେସନ୍ ଫି ତ କହିଛି, ଦେଖନ୍ତୁ ଜେନେରାଲ୍ମାନଙ୍କୁ 5 ଟଙ୍କା। ଦେଖନ୍ତୁ ଯେଉଁ ଫିଜ୍ ରହିଛି ଆପଣଙ୍କୁ ରିଫଣ୍ଡ ହୋଇଯିବ, ଯଦି ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି ଆପଣଙ୍କ ଯଦି ସିଲେକ୍ସନ୍ ହେଉନି ତ ଆପ୍ଲିକେସନ୍ ଫି ବି ରିଫଣ୍ଡ ହୋଇଯିବ। SST ପାଇଁ 250 ଟଙ୍କା ଫି ହୋଇଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ, ଆପଣଙ୍କୁ ଶେଷରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖାଯିବ, ଆପ୍ଲାଏ ଲିଙ୍କ୍ ଅଛି, ନୋଟିଫିକେସନ୍ PDF ଲିଙ୍କ୍ ଅଛି। ତ ପ୍ରଥମେ ଆପଣମାନେ ଏ ଯେଉଁ ନୋଟିଫିକେସନ୍ PDF ଲିଙ୍କ୍ ଅଛି ଲିଙ୍କ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଆପଣ ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏହି ସାଇଟ୍କୁ ଭିଜିଟ୍ କରିପାରିବେ। ତ ସିମ୍ପଲି ଏହି PDF ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେହି PDF ଲିଙ୍କ୍ ଉପରେ କ୍ଲିକ୍ କଲାପରେ ଆପଣଙ୍କ ସମ୍ମୁଖରେ ରେଲୱେ ତରଫରୁ ଆସିଥିବା ଏହି ଅଫିସିଆଲ୍ ନୋଟିଫିକେସନ୍ଟି ଦେଖିବାକୁ ମିଳିବ, ଯାହାକି ଆସିଷ୍ଟାଣ୍ଟ ଲୋକ ପାଇଲଟ୍ର ଏହି ଭେକେନ୍ସି ରହିଛି। ଦେଖନ୍ତୁ ପ୍ରଥମେ ଆପଣଙ୍କୁ ପୋଷ୍ଟ ଟାଇମ୍, ସରି ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ମିଳିବ, ଯାହାକି ଆପଣଙ୍କର 21 ବା January 20 ଷ୍ଟାର୍ଟ ହୋଇଛି, 19 ମିନ୍ସ February 2 ପର୍ଯ୍ୟନ୍ତ ଏହାର ଡେଟ୍ ଚାଲୁ ରହିବ। ଏହାପରେ ଅଛି ପୋଷ୍ଟ ଟାଇମ୍, ଯାହାକି ALP ବା ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ଲେଭେଲ୍ 2 19,900 ଆପଣଙ୍କୁ 1900 ଯେ ଆପଣଙ୍କର ବେସିକ୍ ପେ, ମେଡ଼ିକାଲ୍ ଷ୍ଟାଣ୍ଡାର୍ଡ A1 ରହିବା ଆବଶ୍ୟକ। ଏଜ୍ ଦେଖନ୍ତୁ 18-30 ରହିଛି, ମୁଁ ଆପଣଙ୍କୁ କହିଛି। ଭେକେନ୍ସି ଆପଣଙ୍କର 5,696 ପୋଷ୍ଟ ରହିବ। ଇନ୍ଷ୍ଟ୍ରକ୍ସନ୍ ଭଲ ଭାବରେ ପଢ଼ିବେ। ଏହାପରେ ଦେଖନ୍ତୁ ଏଥିପାଇଁ କ'ଣ ସବୁ ସିଲାବସ୍ ରହିବ, କ'ଣ ଆପଣଙ୍କର ମେଡ଼ିକାଲ୍ ଷ୍ଟାଣ୍ଡାର୍ଡ଼ ଥିଲେ ଆପ୍ଲାଏ କରିପାରିବେ ସେ ବିଷୟରେ ଲେଖାଯାଇଛି, ଭଲ ଭାବରେ ପଢ଼ିବେ। ଏହାପରେ ଆପଣଙ୍କର ରହିଛି ଏଜ୍ ଲିମିଟ୍, ମୁଁ ଆପଣଙ୍କୁ କହିସାରିଛି। ଏହାପରେ ରହିଲା ଆପଣଙ୍କର ଆପ୍ଲିକେସନ୍ ଫି, ଦେଖିପାରୁଥିବେ ଆପ୍ଲିକେସନ୍ ଫି 5 ଟଙ୍କା ରହିଛି ଆପଣଙ୍କର ଜେନେରାଲ୍ମାନଙ୍କ ପାଇଁ, ଏବଂ ଅଦର କାଟଗୋରୀ ପିଲାମାନଙ୍କ ପାଇଁ 250 ରହିବ, ଯାହାକି ଆପଣଙ୍କ ରିଫଣ୍ଡେବଲ୍ ରହିବ। ଦେଖିପାରୁଥିବେ ରିଫଣ୍ଡେବଲ୍ ପୋଷ୍ଟ ଆପ୍ଲିକେସନ୍ ଫି ରହିଛି, ବା ଦେଖନ୍ତୁ ଯେଉଁ ରିଫଣ୍ଡେବଲ୍ ମିନ୍ସ ଆପଣଙ୍କୁ ଆପ୍ଲିକେସନ୍ ଫିଟି ରିଫଣ୍ଡ ହୋଇପାରେ। ଯଦି ଆପଣମାନେ ଏକ୍ଜାମ୍ ଆଟେଣ୍ଡ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ନ ହୁଏ, ତ ଆପଣଙ୍କୁ ଆପ୍ଲିକେସନ୍ ଫିଟି ରିଫଣ୍ଡ ହୋଇପାରେ। ଏହାପରେ ଟିକିଏ ତଳକୁ ତଳକୁ ସ୍କ୍ରଲ୍ କରିବେ। ରିକ୍ରୁଟମେଣ୍ଟର ପ୍ରୋସେସ୍ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର CBT 1, CBT 2 ରହିଛି, ଏହାପରେ ଆପଣଙ୍କର ମେଡ଼ିକାଲ୍ ଏକ୍ଜାମ୍ ରହିଛି, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ତ ଏହି 4-5 ଷ୍ଟେପ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇପାରିବେ, ଭଲ ଭାବରେ ପଢ଼ିବେ ଫ୍ରେଣ୍ଡସ୍। ଏହାପରେ ଆପଣଙ୍କର ସିଲେକ୍ସନ୍ର କେତେ ପରସେଣ୍ଟେଜ୍ ରଖିଲେ ଆପଣମାନେ କ୍ୱାଲିଫାଇ କରିବେ ସେ ବିଷୟରେ ଲେଖା ଅଛି। ଜେନେରାଲ୍ ବା ୟୁରମାନଙ୍କ ପାଇଁ 40%, OBC ମାନଙ୍କ ପାଇଁ 30%, SC ST ମାନଙ୍କ ପାଇଁ ବି
एस सी मानक 30% और एस टी मानक 25% रही। सिलेबस देखो कौन कौन सिलेबस रिषय भी लिखा जाए तो भल भाव पढ़े जदि आप सिलेक्शन पाइबापी चाहते तो फुल डिटेल्स मेनसन अच्छी देखिपे फुल इनफर्मेसन मेनसन अच्छी किपर आप्लाय करेंगे तरह प्रोसेस भी लिखा जाए। यहाँ देखो 17 नंबर पेज को आसबे देखो यहाँ पर आपंकर जो वैकेंसी रही मिनिमम क्वालिफिकेशन तो मुझे सारी यह किसी आवश्यक नहीं 17 नंबर पेज रे आपंकर कैटेगोरी वाइज वैकेंसी लिस्ट हो मन रखिए आम ओडिशा हूँ ईस्ट कोस्ट रेलवे डिपार्टमेंट आसूँ रिजन आसूँ भुवनेश्वर पर 208 पोस्ट होती सारी 280 पोस्ट होती आप चाहिए अगर कौन से रिजन भी अप्लाई करेंगे किसी भी असुविधा ना तो पे यह नोटिफिकेशन टी भल भाव में पढ़े किसी डाउट थे कमेंट भी करेंगे वीडियो डिस्क्रिप्शन में यार लिंक भी अच्छी। फ्रेंड्स एवं देखते ये किपरी आप्लाय करेंगे आप्लायर प्रोसेस भी कहूँ देखो बैक आसेंगे बैक आसला इंपोर्टेंट लिंक आपको पुनर्बार शो हे एटे आप्लाय लिंक अच्छे तो सिंपली आपने आप्लाय लिंक क्लिक करेंगे क्लिक कर तौक स्क्रल करेंगे यहाँ आपको डिफरेंट रिजन ऑप्शन शो होटे देखो आपको भुवनेश्वर ऑप्शन टी शो हो आपने सिंपली भुवनेश्वर ऑप्शन पर क्लिक करेंगे चाहिए अगर कौन से रिजन भी आप्लाय करेंगे जेहतु मुझे ओडिशा आप्लाय करुच्ची तो मुझे भुवनेश्वर आप्लाय करने चाहिए। यहाँ पर देखो तौक स्क्रल करेंगे आउ टे तौक स्क्रल करेंगे नोटिस देखो नोटिस ऑप्शन अच्छी देखिपे नोटिस आपको 1/24 क्लिक हेयर टू आप्लाय असिस्टेंट लोकल पायलट ऑप्शन टी शो हे आपको तो सिंपली आपने एटे क्लिक करेंगे क्लिक कला टी लोड हे तो फ्रेंड्स टी वेट करेंगे जेहतु वेबसाइट टी बिजी अच्छी कारण आज ही आप्लाय डेट चालू रही तो वेबसाइट टी बिजी रही पारे टी वेट करेंगे तो पिला माने देखि परथिबे ए भलिया आपनकु ओपन हबो बा आपनकु देखिबा को मिलिबो। तो फ्रेंड्स देखंतु क्लिक कला पर आपनकु समुखरे एठरे पीडीएफ रो ऑप्शन भी शो हबो क्लिक कले आपनकु पीडीएफ टी डाउनलोड हो जइबो। इहा पर आप माने कोन करबे तो 3 डॉट रो ऑप्शन अछि एठरे क्लिक करी अप्लाई भी करि परिबे। पिला माने नेक्स्ट वीडियो में आपनकु अप्लाई रो प्रोसेस कहिबी जेहेतु वीडियो टी बहुत लेंथी हो जाउछि जदि आप माने चाहौछन्ति अप्लाई रो प्रोसेस तो कमेंट सेक्शन में कमेंट करि परिबे। देखंतु आरआरबी जो ग्रुप टी रहिछि ता पय तो स्टार्ट होइनि एबे केवल लोक पायलट पय स्टार्ट होइछि आपने जब पीडीएफ लिंक पर क्लिक करेंगे तो पीडीएफ भी डाउनलोड हो जाए। तो पिला यह संपूर्ण इनफर्मेशन जदि आपको किसी भी डाउट लगुच्छ आप्लायर प्रोसेस दरकार अच्छी तो कमेंट करेंगे मुझ ट्राए करी नेक्स्ट वीडियो में आप्लायर प्रोसेस आपको जनवाई।